ପାଣି ଟିକେ ତାକୁ ପିଆଇ ଦେଲେନି ମୁଁ ପିଆଉଛି ଆଜ୍ଞା ତାକୁ ଜବରଦସ୍ତରେ ପେଲିକି ନେଇଗଲେ ଆଜ୍ଞା ସାଇଡ୍ ଡିମି କେତେ ସମୟ ରହିଲା ଘରେ ଆଜ୍ଞା ଏଇଠି ସାଙ୍ଗେ ସାଙ୍ଗେ ଗଲେ ହାରି କହିଲେ ନିଜେ କହିଲେ ଯେ କୋଠି ମାରିଛୁ ଦେଖେଇବୁ କାଲି କହିଥିଲେ ଆଜ୍ଞା ସେଇଟା ତ ମୋ ପିଲା ଦେଖେଇଥାନ୍ତା କାହିଁ ପାଇଁ ମୋ ପିଲାକୁ ଭିଡ଼ିକି ନେଇଗଲେ କାହିଁକି ଘୋଷାଡ଼ିକି ନେଇଗଲେ ମୋ ପିଲା ନାହିଁ କରୁଛି ଯେ ବୋଉ ମୁଁ କୌଣସି ଦୋଷରେ ନାହିଁ ମୁଁ ତାକୁ ମାରି ନାହିଁ ମୁଁ ତାକୁ ଜାଣିନି ଜମାରୁ ଆଜ୍ଞା ପିଲା ମୋର କହୁଛି ମାରିଦିଅ ମୁଁ କିଛି ଜାଣିନି ପିଲାକୁ ମୋର ଜବସ୍ତ୍ରେ ବାଡ଼ଉଛନ୍ତି ଜବସ୍ତ୍ରେ ଘୋଷାଡ଼ିକି ନେଉଛନ୍ତି ଆଜ୍ଞା ଜବସ୍ତ୍ରେ ବାଡ଼ଉଛନ୍ତି ଆଜ୍ଞା ବାପା ନାହିଁ ଆଜ୍ଞା ମୋର କେବଳ ଭଗବାନ ମୋର କୌଣସି ବନ୍ଧୁବାନ୍ଧବ ଆଜ୍ଞା ଡକେଇନି କୌଣସି ବନ୍ଧୁବାନ୍ଧବ ଡକେଇନି ଆଜ୍ଞା ମୋର କେହି ସାହା ଭରସା ନାହିଁ ମୋର ଧର୍ମ ଏକା ସାହା ଭରସା ଆପଣମାନେ କେବଳ ଆସିଛନ୍ତି ଆପଣ ସାହା ଭରସା ଆଜ୍ଞା କାଲି ଆସିଥିଲେ ସେଇ ବେହେରା ବାବୁ ଆସିଥିଲେ ନିଜେ ଯେ କହିଲେ ପୁଅ କୋଠି ମାରିଛି କ'ଣ କରିଛି ପୁଅ ରାଜି ହେଇଯାଇଛି ମିଛ କଥା ମିଛରେ କହି ମୋଠୁ ଦସ୍ତଖତ ନେଇଛନ୍ତି ମିଛରେ ଖାଲି କାଗଜରେ ଆଜ୍ଞା ଦସ୍ତଖତ ନେଇଛନ୍ତି ମୋ ପିଲାକୁ ମୋର ବାଡ଼ଉଛନ୍ତି ଆଜ୍ଞା ପିଲାକୁ ମୋର ପେଲୁଛନ୍ତି ପିଲା ମୋର କହୁଛି ବୋଉ ମୁଁ କୋଠି କିଛି କରିନି ମତେ ମାରି ଦିଅନ୍ତୁ ବୋଉ ମତେ ମାରି ଦିଅନ୍ତୁ ମୁଁ କରିନି ବିନା ଦୋଷରେ ଆଜ୍ଞା ବାଡ଼ଉଛନ୍ତି ବର୍ତ୍ତମାନ ପିଲା ମୋର ନାହିଁ କଲା ମୁଁ କିଛି କରିନି ଯଦି ପିଲା ମୋର କରିଥାନ୍ତା ଆଜ୍ଞା ମୋ ଘରୁ ସବୁ ଜିନିଷ ନେଇକି ଦେଖେଇଥାନ୍ତା ଏଇଲେ ଆପଣଙ୍କ ଆଗରେ ପୁଅ କହୁଛି ମୁଁ କିଛି କରିନି ମତେ ମାରିଦେଲେ ମଧ୍ୟ ମୁଁ କିଛି କରିନି ଆଜ୍ଞା ମୁଁ କେମିତି କହିବି ପିଲାକୁ ମୋର ଜୋର ଜବସ୍ତ୍ରୀ ଆଜ୍ଞା ଭିଡ଼ିକି ସେଇ ବେହେରା ବାବୁ ଆଗରେ ଯୋଉ ତାଙ୍କ ନାଁ ମୁଁ ଜାଣିନି ସେ ମୋଟା ଜଣକ ଯୋଉ ଅଛନ୍ତି ସେ ଟୋକା ଜଣକ ସାର୍ ମୋ ପିଲାକୁ ଖାଲି ବାଡ଼ଉଛନ୍ତି ତାଙ୍କ ନାଁ ମୁଁ ଜାଣିନି ସେଇ ଟୋକାଟା ଭେଣ୍ଡା ଟୋକାଟା ସେ ଟୋକା ଖାଲି ବାଡ଼ଉଛି ଏସ୍ଆଇଟିର ଖାଲି ବାଡ଼ଉଛି ତୁ କହ ସତ କଥା ଆମେ ଫାଇନାଲ କରିଦେବୁ ଆଜ୍ଞା ଘର ଭିତରେ ଆଜ୍ଞା କାଲି ନେଇଥିଲେ କାଲି କହିଲେ ପିଲା ତୋର ଆସିବ କୋଉଠି କ'ଣ କରିଛି ଦେଖେଇବ ଆଜ୍ଞା ମିଛରେ ମତେ କହି ମୋ ପୁଅର ନାଁ କହି ମୋଠୁ ଦସ୍ତଖତ ଖାଲି କାଗଜରେ ନେଇଛନ୍ତି ମୁଁ ଆଜ୍ଞା ମୋ ପିଲା ଆଣିନାହାନ୍ତି ପିଲାକୁ ଆଣିନାହାନ୍ତି ଯେହେତୁ ମୁଁ କାନ୍ଦିଲି ସେଇ ମୁଣ୍ଡ ପାଗଳ ଅବସ୍ଥାରେ ଆଜ୍ଞା ମୁଁ ଦସ୍ତଖତ କରିଛି ଖାଲି କାଗଜରେ କାହିଁକି କରିଛି ମୋତେ କହିଲେ ତମ ବେଡ୍ ଫେରାଯିବ ତମ ମୋବାଇଲ ଫେରାଯିବ ତମ ପୁଅ ଆସିକି ତମ ଘରେ ରହିବ ସେଇଥି ଯୋଗୁଁ ମା ଦସ୍ତଖତ କର ମୁଁ ତୁ ପୁଅ ଭଳିଆ ମୋର ଦସ୍ତଖତ କର ମୁଁ ତମ ପୁଅକୁ ଆଣିକି କାଲି ବଡ଼ି ସକାଳୁ ମୁଁ ଆଣିକି ତମ ପାଖରେ ହାଜର କରିଦେବି ଆଜ୍ଞା ମୋ ପିଲାକୁ ଖାଲି ବାଡ଼ଉଛନ୍ତି ଆଜ୍ଞା ମୋ ପିଲାକୁ ବାଡ଼ଉଛନ୍ତି ପୁଅ ମୋର କହିଲା ଯେ ମୁଁ କିଛି କରିନି ଆଜ୍ଞା ବାୟା କହୁଛି ମୋର କିଛି କରିନି ତାକୁ ଖାଲି ବାଡ଼ଉଛନ୍ତି ବିନା ଦୋଷରେ ଦଣ୍ଡ ଦିଅନ୍ତୁନି ଆଜ୍ଞା ଧର୍ମ ସହିବନି ଆଜ୍ଞା।